ନମସ୍କାର ଦର୍ଶକ ବନ୍ଧୁ, ଆଜି ନିଶା ବିନା କାରଣରେ ଚିକିକି ଫସାଇ ଦେଇଥିବ। ଆଉ ଆଜି ଯେତେବେଳେ ଚିକିକୁ ପୋଲିସ ଆରେଷ୍ଟ କରିକି ନେଉଥିବ, ତାପରେ ନିଶା ଦେବୀ ମାଆଙ୍କ ଆଗରେ ହସି ହସି କହିବ, ଆଜି ମୁଁ ଗୋଟେ ଗୁଳିରେ ଦୁଇ ଦୁଇଟା ଶିକାର କରିଦେଇଛି। ଗୋଟେ ପଟେ ସେ ବୁଢ଼ୀ ଆଉ ଅନ୍ୟ ପଟେ ତାର ସେ ନାତୁଣୀ ବୋହୂ। ଆଜି ତମରି ସାମ୍ନାରେ ମୁଁ ତାକୁ ଦୋଷୀ ସଜେଇ ଦେଲି। ପୁରା ପରିବାର ଆଖିରେ ଏବେ ତାର ପରିବାର ହିଁ ତାର ଜୀବନ ନେଇଯିବ। ଆଉ ତୋରି ଆଖି ସାମ୍ନାରେ ତୋର ଭକ୍ତ ନର୍କ ଭୋଗିବ। ଦେଖିବି ଏବେ ତୁ ତାକୁ କେମିତି ବଞ୍ଚାଇବୁ। ତାପରେ ନିଶା ହସି ହସି ପାଦ କାଢ଼ିଦେଲା ବେଳକୁ ଦେବୀ ମାଟିରୁ ଜୁଇଫାଳ କରିଦେଇଥିବେ। ଆଉ ନିଶାକୁ ଧକ୍କା ଦେଇ ତଳକୁ ଠେଲିଦେବେ। ଆଉ କହିବେ, ଅସତ୍ୟ ରହିପାରେନା କି ଅଧର୍ମକୁ ସହିପାରେନା। ଏବେ ମୋ ଚିକି ନ ଫେରିବା ଯାକେ ତୁ ବି ନର୍କ ଭୋଗିବୁ। ତାପରେ ସେଇ ଗାତରେ ନିଶା ପଡ଼ି ଛଟପଟ ହେଉଥିବ। ଆଉ ବିଷାକ୍ତ ସାପମାନେ ଦଂଶନ କରି ବେହୋସ କରିଦେଇଥିବେ। ଆଉ ଏପଟେ ନନ୍ଦୁ ଚିକି ବୋଲି ନ ଜାଣି ସମସ୍ତେ ଦୋଷୀ ତାକୁ ଦଣ୍ଡ ଦେବାକୁ ଚେଷ୍ଟା କରୁଥିବେ। କାହିଁକି ନା ନନ୍ଦୁ ହିଁ ଜେଜେମାଙ୍କ ଦେହରୁ ଛୁରୀ ମାରିଥିଲା ବୋଲି ସମସ୍ତେ ଜାଣିଛନ୍ତି। ହେଲେ ଜେଜେମା ହୋସ୍ ଫେରିଲା ପରେ ସବୁ ସତ ସାମ୍ନାକୁ ଆସିଯିବ। ଏସବୁ ପରେ ଅଲକ୍ଷ୍ମୀ ଆଉ ନିଶାକୁ ଦେବୀ ମା ଦଣ୍ଡ ଦେଇକି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।